ଆଜିକାଲି ଟେକ୍ନୋଲୋଜିର ହେଉଛି ଖୁବ୍ ବ୍ୟବହାର, ଯାହାଦ୍ୱାରା ମଣିଷ ଜୀବନ ହୋଇପାରିଛି ବେଶ ସହଜ। ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟ ହେଉଛି ସମ୍ଭବ। ଏହି ଟେକ୍ନୋଲୋଜିର ଉପଯୋଗ ଏବେ ରୋମାନ୍ସରେ ମଧ୍ୟ ଆରମ୍ଭ ହୋଇଗଲାଣି। ଜଣେ ସୋସିଆଲ ମିଡିଆ ଇନ୍ଫ୍ଲୁଏନ୍ସର ପ୍ରସ୍ତୁତ କରିଛନ୍ତି ନିଜର ଏକ ଏଆଇ କ୍ଲୋନ୍। ତାଙ୍କର ନାମ ହେଉଛି କ୍ୟାରିନ୍ ମାଜୁରୀ। ସେ ଜର୍ଜିଆରେ ରୁହନ୍ତି। ଏ ଏଆଇ କ୍ଲୋନ୍ ସହାୟତାରେ ଏକ ସମୟରେ ହଜାର ବୟଫ୍ରେଣ୍ଡଙ୍କ ସହ କରିପାରୁଛନ୍ତି ଡେଟ୍। ଏଥିପାଇଁ ସେ ପ୍ରତି ମିନିଟ୍ରେ 80 ଟଙ୍କା ଚାର୍ଜ କରୁଛନ୍ତି। ଏଭଳି ଭାବେ ସେ କମାଉଛନ୍ତି ବିପୁଳ ଅର୍ଥ। ସବୁଠାରୁ ବଡ଼ କଥା ହେଉଛି, ଏହି ଇନ୍ଫ୍ଲୁଏନ୍ସର ଜଣକ ଶାରୀରିକ ଭାବେ କୌଣସି ବୟଫ୍ରେଣ୍ଡକୁ ଭେଟୁନାହାନ୍ତି, କେବଳ ଭର୍ଚୁଆଲରେ ସାକ୍ଷାତ ଓ ଗପସପ ହେଉଛି। ଏହି ଏଆଇ ସାଥୀ ଜଣକ ମାଜୁରୀଙ୍କ ଲକ୍ଷାଧିକ ଫଲୋଅର୍ସଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରିବା ଲାଗି ଲୋକମାନେ ଭର୍ଚୁଆଲରେ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ପ୍ରାୟ 1000 ଲୋକ ତାଙ୍କ ସହିତ ନିୟମିତ ଡେଟିଂ କରୁଛନ୍ତି। ମାଜୁରୀଙ୍କ କହିବା ଅନୁଯାୟୀ ତାଙ୍କର ଅନେକ ବୟଫ୍ରେଣ୍ଡ ତାଙ୍କ ସହିତ ଏକ ସମୟରେ ସମୟ ବିତାଇବାକୁ ଚାହାନ୍ତି, କିନ୍ତୁ ଏହା ସମ୍ଭବ ନୁହେଁ। ତେଣୁ ସେ ଏହି କାମ ତାଙ୍କ ଏଆଇ ସାଥୀଙ୍କୁ ସମର୍ପି ଦେଇଛନ୍ତି। ସୋସିଆଲ ମିଡିଆରେ ମାଜୁରୀଙ୍କ ଲକ୍ଷାଧିକ ଫଲୋଅର୍ସ ଅଛନ୍ତି। ସ୍ନାପଚାଟ୍ରେ 18 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେହିଭଳି ଇନ୍ଷ୍ଟାଗ୍ରାମରେ 2 ଲକ୍ଷ ଫଲୋଅର୍ସ ମଧ୍ୟ ଅଛନ୍ତି। ପ୍ରତି ମାସରେ ସେ ଏହି ଏଆଇ ସାଥୀଙ୍କ ମାଧ୍ୟମରେ 41.12 କୋଟି ଟଙ୍କା ଉପାର୍ଜନ କରିପାରୁଛନ୍ତି। ଓପନ୍ ଏଆଇର GPT-4 API ଦ୍ୱାରା ସଞ୍ଚାଳିତ କ୍ୟାରିନ୍ ଏଆଇ ଏଭଳି ଭାବେ ବୟଫ୍ରେଣ୍ଡଙ୍କ ସହ ସମ୍ପର୍କ ଯୋଡ଼ୁଛି ଯେଭଳି ସେମାନଙ୍କୁ ଖୋଦ୍ ମାଜୁରୀଙ୍କ ସହ କଥାବାର୍ତ୍ତା କରିବା ଭଳି ଲାଗୁଛି। ସେଥିପାଇଁ ଅନେକ ଲୋକ ତାଙ୍କ ସହିତ କଥାବାର୍ତ୍ତା ହେବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ସ୍ନେହ ପ୍ରେମ କିମ୍ବା ମିଠା କଥା ନୁହେଁ, ଏଆଇ ସାଥୀ ମାଧ୍ୟମରେ ଭର୍ଚୁଆଲ ରୋମାନ୍ସ ମଧ୍ୟ ସମ୍ଭବ ହୋଇପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।